କଥାରେ ଅଛି ମାଛ ବେସର ବଟାର ଗନ୍ଧ, ଭୋକିଲା ପେଟରେ ହୁଏ ଆନନ୍ଦ। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ଦେଇ ସେଥିରେ ଟିକେ ହଳଦୀ, ଲୁଣ ପକାଇ କିଛି ସମୟ ରଖିଦେବା। ତାପରେ କଡ଼ାଇରେ କିଛି ତେଲ ପକାଇ ମାଛକୁ ଟିକେ ଛାଣିଦେବା। ମାଛ ହେଇସାରିଲା ପରେ ସେଇ ପୋଡ଼ା ତେଲକୁ ବାହାର କରିଦେବା। ସେଇ କଡ଼ାଇରେ ଆଉ କିଛି ସୋରିଷ ତେଲ ପକାଇବା। ତାପରେ କିଛି ଡାଲଚିନି, ଗୁଜୁରାତି, କଟା ପିଆଜ ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜ, ରସୁଣ, ଅଦା, ଲଙ୍କା ଓ ଜିରା ପେଷ୍ଟ ପକାଇବା। ମସଲା ଟିକେ ହେଇଗଲା ପରେ ଟିକେ ପାଣି ପକାଇ ଘାଣ୍ଟିବା। ତାପରେ ମସଲାରେ ଟିକେ ଧନିଆ ଗୁଣ୍ଡ, ମିଟ୍ ମସଲା ପକାଇବା। ତା ସହିତ କିଛି ଲଙ୍କାଗୁଣ୍ଡ ଆଉ କିଛି ବଟା ଟମାଟୋ ପକାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପକାଇବା। ତାପରେ ଟିକେ ପାଣି ଦେଇ ଘାଣ୍ଟିବା। ମସଲା ହେଇଗଲା ପରେ ସେଥିରେ ଭଜା ହେଇ ରଖିଥିବା ଆଳୁ ଗୁଡ଼ିକୁ ପକାଇବା। ତାପରେ ଆଉ ଟିକେ ପାଣି ଦେଇ ଘାଣ୍ଟିବା ଏବଂ ସେଥିରେ ଆଉ ଟିକେ ସୋରିଷ ବାଟଣ ପକାଇବା। ପାଣି ଫୁଟିଗଲେ ଆମେ ମାଛ ଭଜାକୁ ପକାଇବା। ତରକାରୀର ସୁନ୍ଦର ବାସ୍ନା ପାଇଁ ଆମେ କିଛି କଟା ଧନିଆ ପତ୍ର ପକାଇବା। ବର୍ତ୍ତମାନ ସାଙ୍ଗମାନେ ଆମର ସରିଗଲା ଗୋଟା ମାଛ ବେସର ତରକାରୀ। ଯଦି ସାଙ୍ଗମାନେ ଆମର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।